ଆମର ବୃହତ ଶୂନ୍ୟ କ୍ଷୁଦ୍ର ଶୂନ୍ୟ ଦି ପ୍ରକାର ରହିଲା। ସାରା ବିଶ୍ୱରେ ଯୋଉ ଶୂନ୍ୟ ବ୍ୟାପିକି ରହିଛି ତାହାକୁ କହିବା ବୃହତ ଶୂନ୍ୟ ହେଲା। ଆଉ ମସ୍ତିଷ୍କ ସେ ଦୁକୁଦୁକି ଠାରେ ଯେଉଁ ଶୂନ୍ୟ ବ୍ୟାପିକି ରହିଛି ତାହା ହଉଛି କ୍ଷୁଦ୍ର ଶୂନ୍ୟ। ବୃହତ ଶୂନ୍ୟର ଯେଉଁ ଧର୍ମ କ୍ଷୁଦ୍ର ଶୂନ୍ୟର ସେହି ଧର୍ମ, ବୁଝିଲେ କି? ବୃହତ ଶୂନ୍ୟରେ ଯୋଉ ବ୍ରହ୍ମ ଶକ୍ତି ଅଛନ୍ତି କ୍ଷୁଦ୍ର ଶୂନ୍ୟରେ ମଧ୍ୟ ସେଇ ବ୍ରହ୍ମ ଶକ୍ତି ଅଛନ୍ତି। ଯେପରି ପୋଖରୀ ମଧ୍ୟରେ ଗୋଟେ କଳସୀରେ ଜଳ, ପୋଖରୀ ଜଳ କଳସୀ ଜଳ, ପୋଖରୀ ଜଳଟା ହେଲା ବୃହତ ଶୂନ୍ୟ, କଳସୀ ଜଳଟା ହେଲା କ୍ଷୁଦ୍ର ଶୂନ୍ୟ। ପୋଖରୀ ଜଳରେ ଯୋଉ ଧର୍ମ କଳସୀ ଜଳରେ ମଧ୍ୟ ସେହି ଧର୍ମ। ଠିକ ସେମିତି ବୃହତ ଶୂନ୍ୟ ବ୍ରହ୍ମ ଶକ୍ତିରେ ଯେଉଁ ଧର୍ମ ଆଉ କ୍ଷୁଦ୍ର ଶୂନ୍ୟ ଆମର ଦୁକୁଦୁକି ଠାରେ ମଧ୍ୟ ସେ ବ୍ରହ୍ମ ଶକ୍ତିର ସେଇ ସମାନ ଧର୍ମ। ତେଣୁ ବ୍ରହ୍ମ ଯେହେତୁ ନିଷ୍କ୍ରିୟ, ତେଣୁ ଦୁକୁଦୁକି ସ୍ଥିତ ବ୍ରହ୍ମ ମଧ୍ୟ ନିଷ୍କ୍ରିୟ। ତାଙ୍କୁ ନିଷ୍କ୍ରିୟ ହେତୁ ତାଙ୍କ ସ୍ପନ୍ଦନ ଶୂନ୍ୟ, ଯେହେତୁ ସେ ସ୍ପନ୍ଦନ ଶୂନ୍ୟ ତାଙ୍କୁ ନିଶବ୍ଦ ବ୍ରହ୍ମ ମଧ୍ୟ ସାଧୁମାନେ କହନ୍ତି। ଆମ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କୁହନ୍ତି ସେଇଟା ସେଇ ସ୍ଥାନଟା ହଉଛି ନିଶବ୍ଦ ବ୍ରହ୍ମ। ନିଶବ୍ଦ ବ୍ରହ୍ମ ମାନେ ନିଷ୍ପନ୍ଦ ବ୍ରହ୍ମ। ନିଷ୍ପନ୍ଦ ବ୍ରହ୍ମ ଅର୍ଥ ନିଷ୍କ୍ରିୟ ବ୍ରହ୍ମ। ତେଣୁ ମହାଶୂନ୍ୟରେ ବ୍ରହ୍ମ ଶକ୍ତି ନିଷ୍କ୍ରିୟ ଭାବରେ ରହିଥାନ୍ତି ଏବଂ ସେଇ ନିଷ୍କ୍ରିୟ ବ୍ରହ୍ମ ଶକ୍ତି ଆସିକି ଦୁକୁଦୁକି ଠାରେ ମଧ୍ୟ ରହିଥାନ୍ତି। ନିଷ୍କ୍ରିୟ ଭାବରେ ରହିଥାନ୍ତି ଯେ କିନ୍ତୁ ତାଙ୍କର ପ୍ରଭାବ ଶରୀ ଭିତରେ ଯେହେତୁ ପଡେ ତେଣୁ ସିଏ ନିଷ୍କ୍ରିୟ ଭାବରେ ଦୁକୁଦୁକି ଠାରେ ଥାଇ ଶରୀରକୁ ସକ୍ରିୟ କରନ୍ତି, ବୁଝିଲେ ନା? ତେଣୁ ଶରୀରର ଯୋଉ ଭିନ୍ନ ଭିନ୍ନ ସବୁ ଶୂନ୍ୟ ରହିଛି ସେ ଶୂନ୍ୟ ସ୍ଥାନରେ ସେ କଣ କରେ ନା ସକ୍ରିୟ ହନ୍ତି। ଯେମିତି ଯେ ଗୋଟିଏ ଇଲେକ୍ଟ୍ରିକ କରେଣ୍ଟ ସେ ତାର ଦେହରେ ଆଲୋକ ତୁଳନାରେ ନିଷ୍କ୍ରିୟ, କିନ୍ତୁ ବଲ୍ ପାଖରେ ସେ ସକ୍ରିୟ ହେଇକି ଆଲୋକ ଦଉଛି। ଠିକ ସେଇଭଳି ଯେ ବ୍ରହ୍ମ ଶକ୍ତି ଦୁକୁଦୁକି ଠାରେ ନିଷ୍କ୍ରିୟ, ବଲ୍ ହେଲେ କିଏ ସେ ନା ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଭ୍ରୁକୁଟି, ତ୍ରିକୁଟ, ଏଇ ପାଞ୍ଚଟା ଜାଗା ହଉଛି ତାଙ୍କର ପ୍ରକାଶ ସ୍ଥଳ। ତେଣୁ ଏଇ ପାଞ୍ଚଟା ପ୍ରକାଶ ସ୍ଥଳରେ ସିଏ କଣ କରୁଛନ୍ତି ନା ପାଞ୍ଚ ପ୍ରକାରର ଆତ୍ମା ଶକ୍ତିରେ ସ୍ପିରିଚୁଆଲ ଏନର୍ଜିରେ ସେ ପରିଣତ ହଉଛନ୍ତି, ବୁଝିଲେ ନା? ଯୋଉ ପାଞ୍ଚ ପ୍ରକାର ସ୍ପିରିଚୁଆଲ ଏନର୍ଜିରେ ସେ ପରିଣତ ହଉଛନ୍ତି ସେଇ ପାଞ୍ଚ ଶକ୍ତି ମୁଁ ଖାଲି କହିଦଉଛି ଯେ ତାକୁ ଆତ୍ମଶକ୍ତି ବା ଆତ୍ମା ବୋଲିକି କୁହାଯାଏ ହେଲା। ତେଣୁ ମୁଖ ଶୂନ୍ୟରେ ତତ୍ୱାତ୍ମା, ଚକ୍ଷୁ ଶୂନ୍ୟରେ ଧ୍ୟାନାତ୍ମା, ନାସା ଶୂନ୍ୟରେ ଜ୍ଞାନାତ୍ମା, କର୍ଣ୍ଣ ଶୂନ୍ୟରେ ଜୀବାତ୍ମା ଏବଂ ଲଲାଟ ଶୂନ୍ୟରେ ପରମାତ୍ମା ନାମରେ ସେ ନାମିତ ହଉଛନ୍ତି। ପାଞ୍ଚଟା ଶୂନ୍ୟରେ ପାଞ୍ଚ ପ୍ରକାର ଆତ୍ମଶକ୍ତିରେ ସେ ପରିଣତ ହଉଛନ୍ତି। ହେଇସାରିକି ସେ ପୁଣି ପାଞ୍ଚ ପ୍ରକାରର ଆତ୍ମଶକ୍ତିରେ ପରିଣତ ହଉଛନ୍ତି। ଆତ୍ମଶକ୍ତି କହୁଛି ନା ପାଞ୍ଚ ପ୍ରକାରର ଜଡ଼ ଚେତାତ୍ମିକା ସମୀର ପବନ ଶକ୍ତିରେ ପରିଣତ ହଉଛି, ଆଉ ପାଞ୍ଚଟି ଭୂତ ପ୍ରକୃତିରେ ପରିଣତ ହଉଛି ତେଜ, ଜଳ, ପୃଥିବୀ, ବାୟୁ, ଆକାଶ। ଆଉ ପାଞ୍ଚଟି ବାୟୁ ପ୍ରକୃତି ହେଲା ସମାନ, ଅପାନ, ପ୍ରାଣ, ଉଦାନ, ବ୍ୟାନ। ଆଉ ପାଞ୍ଚଟି ମନ ଶକ୍ତି ଇନ୍ଦ୍ରିୟ ଶକ୍ତିରେ ପରିଣତ ହଉଛି, ପୁଣି ପାଞ୍ଚଟି ଇନ୍ଦ୍ରିୟ ଶକ୍ତିରେ ପରିଣତ ହଉଛି, ତାକୁ ପଞ୍ଚ ମନ କୁହାଯାଏ। ସେ ଇନ୍ଦ୍ରିୟ ଶକ୍ତି କି କଣ ନା ମୁଖରେ କୁମନ, ନାସାରେ ଚକ୍ଷୁରେ ସୁମନ, ନାସାରେ ମନ, କର୍ଣ୍ଣରେ ବିମନ, ଲଲାଟରେ ଅମନ ହେଲା। ଆଉ କଣ ହଉଛି ନା ସେଇ ଆତ୍ମଜ୍ୟୋତି, ସେଇ ଯୋଉ ବ୍ରହ୍ମ ଜ୍ୟୋତି ସେ କଣ କରୁଛନ୍ତି ନା ପାଞ୍ଚରେ ମୁଖରେ ପାଞ୍ଚ ପ୍ରକାରର ବର୍ଣ୍ଣ ବା କଳା ବା ବର୍ଣ୍ଣ ଧାରଣ କରୁଛି। କଣ ନା ମୁଖରେ ଶ୍ଵେତବର୍ଣ୍ଣ, ଚକ୍ଷୁରେ କୃଷ୍ଣବର୍ଣ୍ଣ, ନାସାରେ ପୀତବର୍ଣ୍ଣ, କର୍ଣ୍ଣରେ ରକ୍ତବର୍ଣ୍ଣ, ଲଲାଟରେ ନୀଳବର୍ଣ୍ଣ। ଏଇ ପାଞ୍ଚ ପ୍ରକାରର ବର୍ଣ୍ଣ ପାଞ୍ଚ ପ୍ରକାରର ସ୍ପନ୍ଦନ ମଧ୍ୟ ସୃଷ୍ଟି କରେ। ସେ ବର୍ଣ୍ଣ ମାନଙ୍କର ସେଇ ସ୍ପନ୍ଦନକୁ ବୀଜ ଧ୍ୱନି କୁହାଯାଏ। ମୁଖରେ ଯୋଉ ଶ୍ଵେତ କଳା ସେ ଯୋଉ ସ୍ପନ୍ଦନ କରେ ତାକୁ କୁହାଯାଏ ହ୍ଲିଙ୍ଗ ବୀଜ। ଚକ୍ଷୁରେ କୃଷ୍ଣ କଳା ଯୋଉ ସ୍ପନ୍ଦନ ସୃଷ୍ଟି କରେ ତାକୁ କୁହାଯାଏ କ୍ଲିଙ୍ଗ ବୀଜ। ନାସାରେ ପୀତ କଳା
ଯେଉଁ ବୀଜ ଧ୍ୱନି ସୃଷ୍ଟି କରେ ତାକୁ କୁହାଯାଏ ଶିଳିଙ୍ଗ ବୀଜ। କର୍ଣ୍ଣରେ ଲୋହିତ କଳା ଯେଉଁ ବୀଜ ଧ୍ୱନି ସୃଷ୍ଟି କରେ ତାହାକୁ କୁହାଯାଏ ଘିଳିଙ୍ଗ ବୀଜ। ଆଉ ଲଲାଟରେ ନୀଳ କଳା ସେ ଯୋଉ ବୀଜ ଧ୍ୱନି ସୃଷ୍ଟି କରେ ତାକୁ କୁହାଯାଏ ପ୍ଳିଙ୍ଗ ବୀଜ। ଆଉ କଣ ନା ବୀଜରୁ କଣ ହୁଏ ନା ସ୍ୱର ସୃଷ୍ଟି ହୁଏ। ସ୍ୱର କାହାକୁ କୁହନ୍ତି ନା ଧ୍ୱନିର ଗଭୀରତାଟାକୁ ସ୍ୱର କୁହାଯାଏ। ଧର ଆ ହଉଛି ଗୋଟେ ସ୍ୱର, ତାକୁ ଯଦି ଆମେ କହିବା ଆ ତାମାନେ ସା ରେ ଗା ମା ପା ଧା ନି ଏ 7ଟା ସ୍ୱର ପ୍ରତ୍ୟେକ ବୀଜରୁ ମଧ୍ୟ ସୃଷ୍ଟି ହୁଏ। ସେଥିପାଇଁ ସେ ସ୍ୱରର ସବୁ ନାଁ ଅଛି। ମୁଖରେ ଯୋଉ ସ୍ୱର ସୃଷ୍ଟି ହୁଏ ତାକୁ କୁହାଯାଏ ଆକାର। ଚକ୍ଷୁରେ ଯୋଉ ସ୍ୱର ସୃଷ୍ଟି ହୁଏ ତାକୁ କୁହାଯାଏ ଏକାର। ନାସାରେ ଯେଉଁ ସ୍ୱର ସୃଷ୍ଟି ହୁଏ ତାକୁ କୁହାଯାଏ ଉକାର। କର୍ଣ୍ଣରେ ଯେଉଁ ସ୍ୱର ସୃଷ୍ଟି ହୁଏ ତାକୁ କୁହାଯାଏ ଇକାର। ଲଲାଟରେ ଯେଉଁ ସ୍ୱର ସୃଷ୍ଟି ହୁଏ ତାକୁ କୁହାଯାଏ ଅଙ୍କାର। ତେଣୁ ମୁଖମଣ୍ଡଳର ପଞ୍ଚଶୂନ୍ୟରେ 5 ଗୋଟି ଶକ୍ତି କିଏ ସେ ନା ଭୂତ, ସମୀର, ଆତ୍ମା, ମନ, ବୀଜ, କଳା ଏବଂ ସ୍ୱର। ଏଇ 5 ପ୍ରକାରର ଚେତନାତ୍ମିକା ଶକ୍ତି ମୁଖ ଶୂନ୍ୟରେ ସୃଷ୍ଟି ହେଇ ସମୁଦାୟ ଶରୀରକୁ ସେ ପରିଚାଳନା କରୁଛନ୍ତି। ବୁଝିପାରିଲା ନା? ଏଟା ଅଟୋମେଟିକ। ଆଚ୍ଛା ଆଉ କଣ ଯେ ମୁଁ ଗୋଟେ କଥା କହିଦଉଛି ଯେ ତମର କିଛି ସାବୁନ ସର୍ପ ଗୁଣ୍ଡ ନେଇ ପାଣିରେ ପକେଇ ଦିଅ ହେଲା। ପକେଇ ଦେଇକି ତାକୁ ଯେତେବେଳେ ଚହଲେଇ ଦବ ସେ ସବୁ ଫୋଟକା ଗୁଡାକ ହେଇଯିବ ନା ନାଇଁ? ସେଇ ଫୋଟକା ଗୁଡାକୁ ଶୂନ୍ୟ କୁହାଯାଏ। ଠିକ ସେଇମିତି ଯେ ଆମ ମାତୃ ଗର୍ଭରେ ଯେତେବେଳେ ରଜବୀର୍ଯ୍ୟର ମିଳନ ହୁଏ ସେ କଣ ହୁଏ ଚହଲେ। ଯେତେବେଳେ ଚହଲି ଯାଏ ସେଥିରୁ ସବୁ ବାୟୁ ଫୋଟକା ସୃଷ୍ଟି ହୁଏ। ସେଇ ବାୟୁ ଫୋଟକା 5 ଗୋଟି ଭୂତ ପ୍ରକୃତିକୁ ବହନ କରି 5 ଭାଗରେ ବିଭକ୍ତ ହୁଏ। 5 ଗୋଟି ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ ଏ 5 ଗୋଟି ଭୂତର ପ୍ରକୃତି କେ ସେ ଆମର ତେଜର ପ୍ରକୃତି ହଉଛି ତପ୍ତତା। ସେ ଗୋଟେ ଶୂନ୍ୟ କରିବ ତାକୁ କୁହାଯାଏ ତପ୍ତ ଶୂନ୍ୟ। ଆଚ୍ଛା ଜଳର ପ୍ରକୃତି ହଉଛି ତରଳତା ବା ରସତା। ତେଣୁ ରସ ପ୍ରକୃତି ସେ ଗୋଟେ ଶୂନ୍ୟ ହୁଏ। ଆଚ୍ଛା ସେମିତି ଗନ୍ଧ ପ୍ରକୃତି ଦ୍ଵାରା ଗୋଟେ ଶୂନ୍ୟ ହୁଏ। ବୁଝିଲ ନା? ଜଳ ଗନ୍ଧ, ରସ, ଗନ୍ଧ, ତପ୍ତ ଏମିତି ସ୍ପନ୍ଦନ ପ୍ରକୃତି ଦ୍ଵାରା ମଧ୍ୟ ଗୋଟେ ଶୂନ୍ୟ ହୁଏ। ତେଣୁ ଏଇ ପଞ୍ଚଭୂତର ପଞ୍ଚ ପ୍ରକୃତି କଣ କରେ ନା ସେ ଗର୍ଭ ଜଳରେ 5 ଗୋଟି ଶୂନ୍ୟ ସେ ସୃଷ୍ଟି କରେ। ସେଇ ଯୋଉ 5 ଶୂନ୍ୟ ସୃଷ୍ଟି କରେ ସେଇଟାକୁ ସୃଷ୍ଟି ହେଇକି ସେ 2 ଭାଗରେ ବିଭକ୍ତ ହୁଏ। ତଳ ଭାଗଟିରେ ହେଲା ପ୍ରଥମ ଭାଗ ଯୋଉଥିରେ କି ଷଡଚକ୍ର ରହିଲା, ଉପର ଭାଗରେ ମସ୍ତିଷ୍କ ଯୋଉଟା କି ପଞ୍ଚଶୂନ୍ୟ ରହିଲା। ତେଣୁ ଏଇ 5 ଶୂନ୍ୟରୁ 5 ପ୍ରକାରର ଆତ୍ମାର 7 ପ୍ରକାରର ଶକ୍ତି ସୃଷ୍ଟି ହୋଇ ଶରୀରର ନିମ୍ନସ୍ଥ ପଞ୍ଚଚକ୍ର ସହିତ ସମୁଦାୟ ଶରୀରକୁ ସେ ପରିଚାଳନା କରେ। ଅଟୋମେଟିକ ସେଟା କରୁଛି। ଏଟା ହଉଛି ଚେତନ ବିଜ୍ଞାନ। ବୁଝିପାରିଲ? ଏଇ ଚେତନ ବିଜ୍ଞାନକୁ ଯିଏ ହୃଦୟଙ୍ଗମ କରିବ ସେ ମୁକ୍ତି ପାଇଛି ବୋଲି ଆମେ ଜାଣିଯିବା। ବୁଝିଲ ନା? ଏଇ ଚେତନ ଆକୁ କୁହାଯାଏ ସପ୍ତ ପଞ୍ଚାତ୍ମିକ ଭେଦ। ଆକୁ ମଧ୍ୟ କୁହାଯାଏ ସପ୍ତ ପଞ୍ଚାତ୍ମିକ ତତ୍ଵ। ଥିଓରି ଅଫ 7 ଏଲିମେଣ୍ଟସ ଇନ୍ 5 ଭଏଡ୍ସ। ବୁଝିଲ ନା? ଥିଓରି ଅଫ 7 ଏଲିମେଣ୍ଟସ ଇନ୍ 5 ଭଏଡ୍ସ ଇଜ ଇକ୍ୱାଲ ଟୁ ସପ୍ତ ପଞ୍ଚାତ୍ମିକ ତତ୍ଵ। ବୁଝିଲ? ଏ କଥାଟା ମନକୁ ପାଇଲା ନା? ବାସ୍ ଏଇଟା ବା ଆମ ଠାକୁରଙ୍କ ଲେଖା। ମୁଁ ତାକୁ ସବୁ ସରଳୀକରଣ କରିକି ତାକୁ ସବୁ ଲେଖୁଛି ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆଉ। ହଉ ହଉ ହଉ।